ବାହାରୁ ଚକଚକ୍, ଭିତରୁ ଖୋଳ। ରୋଗୀ ଆସୁଛନ୍ତି ହେଲେ ଡାକ୍ତର ଓ କର୍ମଚାରୀଙ୍କ ଘୋର ଅଭାବ। ମେଡିକାଲ ପାଠପଢ଼ା ପାଇଁ ଛାତ୍ରଛାତ୍ରୀ ଅଛନ୍ତି ହେଲେ ନାହାନ୍ତି ଆବଶ୍ୟକୀୟ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର। ଆମେ କହୁଛୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ କଥା। ଏଠି ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ରୋଗୀ ଆସନ୍ତି। ଚିକିତ୍ସା କ୍ଷେତ୍ରରେ ସରକାର ସବୁ ସୁବିଧା ଯୋଗାଇ ଦେଉଛନ୍ତି ବୋଲି କହୁଥିବା ବେଳେ ହେଲେ ଏଠି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଗୋଟିଏ ପଟେ ଡାକ୍ତର ଓ ବିଶେଷଜ୍ଞଙ୍କ ଅଭାବ ରହିଥିବା ବେଳେ ଅନ୍ୟପଟେ ମେଡିକାଲ କର୍ମଚାରୀଙ୍କ ମଧ୍ୟ ଅଭାବ ରହିଛି। ଫଳରେ କେବେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ଜୀବନ ଯାଉଛି ତ କେବେ ଭିତ୍ତିଭୂମିର ଅଭାବ ଯୋଗୁଁ ବାରଣ୍ଡାରେ ଚାଲୁଛି ରୋଗୀଙ୍କ ଚିକିତ୍ସା। ଖାସ କରି ନେଫ୍ରୋଲୋଜି, ମାଇକ୍ରୋବାୟୋଲୋଜି ଓ ଫାର୍ମାକୋଲୋଜି ବିଭାଗରେ ନାହାନ୍ତି ପ୍ରଫେସର। ଗତବର୍ଷ ଛଅ ଜଣ ପ୍ରଫେସର ଓ ତେଇଶ ଜଣ ଆସୋସିଏଟ୍ ପ୍ରଫେସରଙ୍କ ବଦଳି ପଦୋନ୍ନତି ଓ ଅବସର ନେଇଛନ୍ତି ହେଲେ ସେମାନଙ୍କ ଶୂନ୍ୟସ୍ଥାନ ସଠିକ୍ ଭାବେ ପୂରଣ ହୋଇପାରିନାହିଁ। ଫଳରେ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା ମିଳିପାରୁନଥିବା ବେଳେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଓ ଗବେଷଣା ପ୍ରଭାବିତ ହେଉଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆମର ଏସ୍ସିବି ମେଡିକାଲ କଲେଜ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ। ଏଠିକି ଆମର କେବଳ ରାଜ୍ୟ ଭିତରର ବିଭିନ୍ନ ମେଡିକାଲ କଲେଜରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସୁଛନ୍ତି ଚିକିତ୍ସା ପାଇଁ। କିନ୍ତୁ ଏଇ ସିନିୟର ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ଆମର ରୋଗୀ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ଆମର PG ଛାତ୍ରଛାତ୍ରୀ ଏଠାରେ 700 ପ୍ଲସ୍ PG ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି, ଆମର 1000 ପ୍ଲସ୍ UG ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ତ ସିନିୟର ଡାକ୍ତରଙ୍କ ଅଭାବ ଯୋଗୁଁ ସେମାନଙ୍କ ପାଠପଢ଼ା ସହିତ ବିଭିନ୍ନ ରିସର୍ଚ୍ଚ ଆକ୍ଟିଭିଟି ଯେମିତି ଆମର PG-ମାନଙ୍କର ଥେସିସ୍ ରହୁଛି, ତା ପାଇଁ ଗାଇଡ଼ ନାହାନ୍ତି ଆମର, ତ ସେଇଟା ମଧ୍ୟ ବାଧାପ୍ରାପ୍ତ ହେଉଅଛି। ତ ଆମର ସରକାରଙ୍କ ନିକଟରେ ଏଇ ନିବେଦନ ରହିଛି କି ଆମର ଯେଉଁ ନୂଆ ମେଡ଼ିକାଲ କଲେଜ ଖୋଲୁଛି ସେଠି ନିଯୁକ୍ତି ଦିଆଯାଉ ନୂତନ ଡାକ୍ତରମାନଙ୍କୁ, ଆଉ ଯଦି ଆମର ଏଠୁ ସ୍ଥାନାନ୍ତରିତ କରାଯାଉଛି ତ ସେଇ ପଦପଦବୀକୁ ପୂରଣ କରାଯାଉ। ସେପଟେ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ଓ କଂଗ୍ରେସ କର୍ପୋରେଟର ଦଳ ନେତା ସନ୍ତୋଷ ବଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମେଡ଼ିକାଲର ସ୍ଥିତି ଅନୁଧ୍ୟାନ କରିବା ପରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ମେଡ଼ିକାଲରେ ରୋଗୀଙ୍କୁ ଚିକିତ୍ସା ଅବହେଳା, ଡାକ୍ତରଙ୍କ ଅଭାବ, ଦଲାଲି ରାଜ ପ୍ରଚୁର ମାତ୍ରାରେ ବଢ଼ି ଚାଲିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦାବି କରିଥିବା ବେଳେ ମେଡ଼ିକାଲର କର୍ତ୍ତୃପକ୍ଷ ଏହା ଉପରେ ଜବାବ ଦେଇଛନ୍ତି। ଏସ୍ସିବି ଗୋଟେ ଏଭଳି ସଂସ୍ଥା ଯେଉଁଠିକି ସାରା ଓଡ଼ିଶାରୁ ଏଠି ଆସି ସମସ୍ତ ପେସେଣ୍ଟ ଏଠି ଆସି ପହଞ୍ଚନ୍ତି ଏବଂ ଏଠି ଗୋଟେ ଭଲ ଟ୍ରିଟମେଣ୍ଟର ଆଶା ନେଇକି ସେମାନେ ଆସନ୍ତି, ସେ ତାହା ମଧ୍ୟ କରାଯାଏ। କିନ୍ତୁ ଏଇ ଯେଉଁ ଦଲାଲ ସୀମା ବଢ଼ିଯାଇଛି ଏବଂ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଲାଣି, ତେଣୁ ଆମେ ଅନୁରୋଧ କରୁଛୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମର ଦାବି ରହିଛି। ଯେଉଁଭଳି ସରକାର ଆଶା ଦେଇଛନ୍ତି ଯେ ବିଶ୍ୱସ୍ତରୀୟ କରାଯିବ, ସେଭଳି କୌଣସି ଆଖି ଦୁଃଖୀ ଦୃଷ୍ଟିଆ କରାଯାଉନାହିଁ। ତେଣୁ ଖାଲି ଏମାନେ କଥାରେ କହୁଛନ୍ତି ଯେ ବିଶ୍ୱସ୍ତରୀୟ କରିବୁ, କିନ୍ତୁ ସେଭଳି ଏପଟେ ପେସେଣ୍ଟ ଆସି ତଳେ ଶୋଉଛନ୍ତି, ଦୁଃଖଦ ଘଟଣା। ସରକାର ପୁଣି ଏହା ପ୍ରତି ଧ୍ୟାନ ଦିଅନ୍ତୁ, ତେଣୁ ଆମର ତା ସରକାରଙ୍କ ପ୍ରତି ଅନୁରୋଧ ରହିବ। ଯେଉଁ ହସ୍ପିଟାଲରେ ଯାହା ସବୁ ସମସ୍ୟା ଅଛି ସେ ସମସ୍ୟା ବିଷୟରେ ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରାଇଲେ ଏବଂ ତାଙ୍କର ଦାବିପତ୍ର ଯାହା ତାଙ୍କର ଦରକାର ଅଛି ସେ ସବୁ ଆମକୁ ଦେଇକି ଯାଇଛନ୍ତି। ତ ଆମେ ସେଇ ଯେଉଁ ଜିନିଷ ଗୁଡ଼ାକ ସେମାନେ ଉତ୍ପାଦ କରିଛନ୍ତି ଆମେ ନିଶ୍ଚିତ ଭାବରେ ସେଗୁଡ଼ାକୁ ଦେଖିବୁ ଏବଂ ପେସେଣ୍ଟମାନଙ୍କର କେମିତି ଭଲ ହେବ ସେ ଦିଗରେ ମଧ୍ୟ ଆହୁରି ଆମେ ଧ୍ୟାନ ଦେବୁ। କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ଏହାର ବାସ୍ତବ ସ୍ଥିତିକୁ ସରକାର ଅଣଦେଖା କରୁଛନ୍ତି, ଫଳରେ ପ୍ରଭାବିତ ହେଉଛି ରୋଗୀ ସେବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।